ଆଜି ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଏହି ସମୟରେ ଶ୍ରୀମନ୍ଦିର ବାହାର ଓ ଭିତର ବିଶୋଧନ କରାଯିବ। ସେହିପରି ସପ୍ତାହରେ ଦୁଇଥର ରାତିରେ ମନ୍ଦିର ବନ୍ଦ ପରେ ସାନିଟାଇଜ୍ କରାଯିବ। ରବିବାର ବ୍ୟତୀତ ଅନ୍ୟ ଦିନ ସକାଳ 6ଟାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଶ୍ରୀମନ୍ଦିରରେ ରାଜ୍ୟ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ଓ ସାନିଟାଇଜ୍ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ସଦାସଖ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଯେ ଖାଁ ଖାଁ ରହିଥିଲା ଶ୍ରୀମନ୍ଦିର, ଯେଉଁ ଭକ୍ତମାନେ ଆସୁଛନ୍ତି ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତେବେ ବର୍ତ୍ତମାନର ତାଜା ଚିତ୍ର କ'ଣ ଦେଖିବାକୁ ଚାହିଁବୁ? ନିବେଦିତା, ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଉଛି, କିନ୍ତୁ ଶ୍ରୀମନ୍ଦିର ବାହାର, ସିଂହଦ୍ୱାର ବାହାର, ଅର୍ଥାତ୍ ଯେଉଁ ବ୍ୟାରିକେଟିଂ ଅଛି ତାକୁ ବର୍ତ୍ତମାନ ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇନି ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣ ଜାଣିଛନ୍ତି ପ୍ରତ୍ୟେକ ରବିବାର ଯେଉଁମାନେ ଚାକିରି କରିଥାନ୍ତି ସେମାନେ ଚାକିରିରୁ ଛୁଟି ନେବା ପରେ, ଯେହେତୁ ରବିବାର ଛୁଟି ରହିଥାଏ, ସରକାରୀ ଛୁଟି ରହିଥାଏ, ସମସ୍ତେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ରତ୍ନସିଂହାସନ ଉପରେ ଦର୍ଶନ କରି ସାନ୍ନିଧ୍ୟ ନେଇଥାନ୍ତି। ସେହି ପରିପ୍ରେକ୍ଷୀରେ ରବିବାର ଦିନ ମଧ୍ୟ ଆମେ ପ୍ରତ୍ୟେକ ରବିବାର ଆପଣଙ୍କୁ ଦେଖିଛୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, ଯାହାଫଳରେ କରୋନା ସଂକ୍ରମଣ ଯଥେଷ୍ଟ ବୃଦ୍ଧି ପାଇବାର ଆଶଙ୍କା ଥାଏ। ସେହି ପରିପ୍ରେକ୍ଷୀରେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଗଲା, ଆଜିଠାରୁ ଅର୍ଥାତ୍ ଆଜି ଯେଉଁ ରବିବାର, ଆଜି ରବିବାର ଶ୍ରୀମନ୍ଦିର ବନ୍ଦ ରହୁଛି ଏବଂ ଚଳିତ ମାସଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରହିବେ। ଆମେ ଆପଣଙ୍କ ସିଂହଦ୍ୱାର ସମ୍ମୁଖର ସ୍ଥିତି ଦେଖିଲେ, ବର୍ତ୍ତମାନ ଆମେ ଅଛୁ ପତିତ ପାବନଙ୍କ ସମ୍ମୁଖରେ, ଅର୍ଥାତ୍ ସିଂହଦ୍ୱାର ବ୍ୟାରିକେଡ୍ ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି ଏଠି ଯେତେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତେ ସିଧାସଳଖ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଆଖିରୁ ଦୁଇଟପା ଲୁହ ବୋହୁଛନ୍ତି। ଯେହେତୁ ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି, ସମସ୍ତଙ୍କର ଇଚ୍ଛା ଥାଏ ଶ୍ରୀ ମହାପ୍ରଭୁଙ୍କୁ ଯାଇ ଶ୍ରୀମନ୍ଦିରରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥିଲା। ଆମେ ପ୍ରତିକ୍ରିୟା ନେବା, ଆପଣ କେଉଁଠୁ ଆସିଥିଲେ? ରବିବାର ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ଆପଣ ଆଗୁଆ ଅବଗତ ଥିଲେ ନା ଆଜି ଆପଣ ଜାଣୁଛନ୍ତି ମନ୍ଦିର ବନ୍ଦ ରହିଛି? ଆଜି ଜାଣୁଛୁ ଆମେ ମନ୍ଦିର ବନ୍ଦ ରହିଛି ବୋଲି। କେତେ ମନରେ ଦୁଃଖ ରହୁଛି ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି? ମନରେ ତ ଦୁଃଖ ରହିଛି, କିନ୍ତୁ ଆମେ କାଲି ସନ୍ଧ୍ୟାରେ ଦର୍ଶନ କରିଦେଇଛୁ ପ୍ରଭୁଙ୍କୁ, ତଥାପି ଆହୁରି ଟିକେ ଦର୍ଶନ କରିବାକୁ ଇଚ୍ଛା ଥିଲା। ସବୁଠୁ ବଡ଼ କଥା ହେଉଛି ଯେହେତୁ ରବିବାର ଅନେକ ଭକ୍ତଙ୍କର ଗହଳି ଚଳି ରମିଥାଏ, ଛୁଟି ଦିନମାନଙ୍କର ସମସ୍ତେ ଆସନ୍ତି, ଏ କରୋନାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ ରୂପେ ରବିବାର ଦର୍ଶନ ବନ୍ଦ ରହିବ, ସାନିଟାଇଜ୍ କରାଯିବ। ଆପଣଙ୍କୁ କେତେ ସ୍ୱାଗତ କରିବେ ସାନିଟାଇଜ୍ ପ୍ରକ୍ରିୟାକୁ, କାରଣ ସାନିଟାଇଜ୍ ପ୍ରକ୍ରିୟା ନିହାତି ହେବା ଆବଶ୍ୟକ ରହୁଛି? ନାଇଁ, ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ସାନିଟାଇଜ୍ କରିବାଟା ସରକାରଙ୍କର ଯେଉଁ ନେଇଛନ୍ତି ପଦକ୍ଷେପ ସେଟା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଭକ୍ତମାନେ ଏଥିପାଇଁ ଟିକେ ଅସୁବିଧା ହେଉଛନ୍ତି, ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ଦର୍ଶନ କରୁଛନ୍ତି ନିଶ୍ଚିତ। ନିବେଦିତା, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସାନିଟାଇଜ୍ କରିବା ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଚତୁର୍ଥ ବିଗ୍ରହଙ୍କୁ ରତ୍ନସିଂହାସନ ଉପରେ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ମନରେ ଟିକେ ଅଫସୋସ୍ ରହିଯାଉଛି, ମନରେ ଟିକେ ଦୁଃଖ ରହିଯାଉଛି, କିନ୍ତୁ ଏ ସାନିଟାଇଜ୍ ପ୍ରକ୍ରିୟାକୁ ନିବେଦିତା ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନକୁ କିଭଳି ଭାବରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି, ଯେହେତୁ ଯାହା ନିୟମ ରହିଛି ମଧ୍ୟ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଆମେ ଆଲୋଚନା କରିବା, ଆଉ ମ୍ୟାଡ଼ାମ୍ ଆପଣ ଓଡ଼ିଆ ନା ହିନ୍ଦୀ? ହିନ୍ଦୀ। ଆଜ ସଣ୍ଡେ ହେ, ଆଜ ଦର୍ଶନ ବନ୍ଦ ହେ, ମନ ମେ ଦୁଃଖେ ଥୋଡ଼ା? ବହୁତ ଦୁଃଖେ, ବହୁତ ଦୁଃଖେ, ବହୁତ ଦୁଃଖେ। ହମ ତ ଗୁଜରାଟ ସେ ଆଏ, ୟା ଆକେ କଲ ଦର୍ଶନ କିଆ ହମନେ, ଲେକିନ ଆଜ ଦର୍ଶନ ନେଇ ହୁଏ, ବହୁତ ଦୁଃଖେ। ଆଜ ଦର୍ଶନ ନେଇ ହୁଏ, ସାନିଟାଇଜ କରନେ କେ ଲିଏ ଦର୍ଶନ ବ୍ୟବସ୍ଥା ବନ୍ଦ ହେ। ସାନିଟାଇଜ କା ବ୍ୟବସ୍ଥା କୁ ଆପ କେସେ ଦେଖତେ ହେ? ବହୁତ ଅଚ୍ଛା ଲଗତା ହେ, ହୋନା ଚାହିଏ, ହୋନା ଚାହିଏ, ହୋନା ହି ଚାହିଏ। କରୋନା କେ ହିସାବ ସେ ସବକେ ଲିଏ ଅଚ୍ଛା ହେ ନା, ये मंदिर का भगवान का एक दिन सैनिटाइज हो जाए तो अच्छा रहेगा। क्या कहेंगे आप? मस्ती ना, दर्शन काले स्वस्थ आया। आज दर्शन नहीं कर पाए, आज तो दुख हुआ ना, तो शांति से दर्शन कर लिया। ନିଶ୍ଚିତ ନିଶ୍ଚିତ। ନିବେଦିତା, ଶୁଣୁଥିଲେ ଗୁଜୁରାଟରୁ ଯେଉଁ ଭକ୍ତମାନେ ଆସିଥିଲେ ସେମାନଙ୍କ ପ୍ରତିକ୍ରିୟା, ମନରେ ଯଦିବା ଟିକେ ଦୁଃଖ ରହୁଛି କିନ୍ତୁ ପତିତ ପାବନକୁ ଦର୍ଶନ କରି ଦୁଃଖ ବୁଝାଉଛନ୍ତି, ଏବଂ ଏହି ସାନିଟାଇଜ୍ ପ୍ରକ୍ରିୟାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ନିହାତି ଭାବରେ ସାନିଟାଇଜ୍ ହେବା ଦରକାର ରହୁଛି। ଗୋଟେ ପଟେ ଶ୍ରୀମନ୍ଦିର ଭିତରେ ତ ସାନିଟାଇଜ୍ ଚାଲିଛି, ଏବଂ ଶ୍ରୀମନ୍ଦିର ବାହାରେ ଆଉ କିଛି ସମୟ ପରେ ସାନିଟାଇଜ୍ କରାଯିବ, ତ ନିଶ୍ଚିତ ଭାବେ ସାମାନ୍ୟ ଏସ୍ଓପିରେ କଟକଣାକୁ ସାମାନ୍ୟ ନିବେଦିତା କୋହଳ କରାଯାଇଛି। ସକାଳ 6ଟାରୁ ଭକ୍ତଙ୍କ ମଧ୍ୟରେ କୋଟି ନା କୋଟି ଅସନ୍ତୋଷ ତ ଦେଖାଦେଉଛି, କିନ୍ତୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଯାହାକି ସ୍ୱାଗତ ଯୋଗ୍ୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଏ ବାବଦରେ ଆଲୋଚନା କରୁଥିଲେ।